ହାଇ ଆଲର୍ଟରେ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା। ବିନା ଆଧାର କାର୍ଡରେ କେନ୍ଦ୍ରାପଡ଼ାକୁ ପ୍ରବେଶ କରିବା ମନା। ଚାରିଆଡ଼େ ପୋଲିସ ଛାଉଣି ହୋଇଥିବା ବେଳେ ଚାଲିଛି କଡ଼ା ଚେକିଂ। ଛକ ଛକରେ ପୋଲିସ ରହି ନଜର ରଖିଥିବା ବେଳେ କେହି ଆଉ ପୋଲିସ ଆଖିରୁ ଖସି ଯାଇପାରିବେନି। ହଁ ଆଜ୍ଞା, ଏବେ ବାଂଲାଦେଶୀ ନୁହେଁ, ବାଂଲାଦେଶୀ ହୋଇ ଛଦ୍ମ ବେଶରେ ଓଡ଼ିଶାକୁ ପ୍ରବେଶ କରିବା ପୋଲିସର ଟେନସନ ବଢ଼ାଇଲାଣି। କେମିତି ଧରିବେ ଆଉ କେଉଁ ଉପାୟରେ ଧରିବେ ତାକୁ ନେଇ ପୋଲିସ ମାନେ କରିଛନ୍ତି ବଡ଼ ଯୋଜନା। ଆଉ ଏ ଯୋଜନାରୁ ଖସି ଯାଇପାରିବେନି ବାଂଲାଦେଶୀ। ଜଳେ ସ୍ଥଳେ ପାତାଳେ ଯୋଉଠି ବି ରହିଲେ ପୋଲିସ ଖୋଜି ଖୋଜି ସେମାନଙ୍କୁ ବାହାର କରିବ। ଠିକ ଯେମିତି ଗତ ଦୁଇ ଦିନ ତଳେ କେନ୍ଦ୍ରାପଡ଼ାରେ ଜଣେ ବାଂଲାଦେଶୀ ମହିଳାଙ୍କ ବେଶରେ ଘୁରି ବୁଲୁଥିବା ବେଳେ ଧରାପଡ଼ିଛି। ଆଉ ଏହି ଘଟଣା ସାମ୍ନାକୁ ଆସିବା ପରେ ଆହୁରି ସୁରକ୍ଷା ବ୍ୟବସ୍ଥାକୁ ଟାଇଟ୍ କରାଯାଇଛି। ଆଉ ସବୁଆଡ଼େ ତୀକ୍ଷ୍ଣ ନଜର ରଖିଛି ପୋଲିସ ଟିମ୍। ହଦସବନ୍ଧୁ, ସମୁଦ୍ର ନଦୀ ନାଳ ଘେରା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ତାଳଚୁଆ ମେରାଇନ ଥାନା ଅଧୀନରେ ଥିବା ତାଳଚୁଆ ଜେଠିକୁ 24 ଘଣ୍ଟିଆ ସୁରକ୍ଷା କଡ଼ାକଡ଼ି କରିଛନ୍ତି ତାଳଚୁଆ ମେରାଇନ ଥାନା ଆଇଆଇସି। ଏହି ଜେଠିରେ ଦୈନିକ 3ଟି ଲଞ୍ଚ ଚଳାଚଳ କରୁଥିବା ବେଳେ 8ଟି ଯନ୍ତ୍ର ଚାଳିତ ଫୁଟୁଫୁଟି ଚଳାଚଳ କରୁଛି। କିନ୍ତୁ ଲଞ୍ଚ ହେଉ କି ଫୁଟୁଫୁଟି ଆସି କୂଳରେ ଲାଗିବା ମାତ୍ରେ ଆସୁଥିବା ଲୋକମାନଙ୍କୁ କଡ଼ାକଡ଼ି ଚେକିଂ କରାଯିବା ସହିତ ଭାରତୀୟ ଆଧାର କାର୍ଡ ଚେକିଂ କରୁଛନ୍ତି ଡ୍ୟୁଟିରେ ଥିବା ପୋଲିସ। ଦେଖନ୍ତୁ ସାର୍, ଆମ ଏ ତାଳଚୁଆରେ କିଛି ଭୟର କାରଣ ନାହିଁ, କାହିଁକି ନା ଆମର ଏ ତାଳଚୁଆ ଯେଉଁ ଘାଟ ପାଖରେ ପୋଲିସ ମତମାନେ ଅଛି, ତାପରେ କାନାଳି ସେଠି ଚେକିଂ ଚାଲିଛି, ଆଧାର କାର୍ଡ଼ ସବୁ ଦେଖିକିରି ଚେକିଂ ଚାଲିଛି, ଆଧାର କାର୍ଡ଼ ଚେକ୍ ହେଉଛି, କିଏ ଯଦି ବି ଆସେ ଆଧାର କାର୍ଡ଼ ଦେଖିକି ତା'ର ସୁରକ୍ଷା କରାଯାଏ ନା। ମୁଁ ସେ ତ ମୁଁ ନ୍ୟୁଜ୍ରେ ଦେଖୁଛି ଯେ ବାଂଲାଦେଶରେ ବହୁତ ଏବେ ଇଏ କଠିନ ପରିସ୍ଥିତି ଚାଲିଛି ଏବଂ ସେଠାରୁ ମଧ୍ୟ ଲୋକ ମଧ୍ୟ ଓଡ଼ିଶାକୁ ଆସୁଛନ୍ତି, କିନ୍ତୁ ଏପଟେ ଯେଉଁ ସିଚୁଏସନ୍ ଦେଖିବାକୁ ଗଲେ ଆମର ଯେଉଁ ତାଳଚୁଆ ମେରାଇନ୍ ପୋଲିସ ଷ୍ଟେସନର ଯେଉଁ ଆଇଆଇସି ମ୍ୟାଡ଼ାମ୍ ସସ୍ମିତା ସାହୁ, ତାଙ୍କର ଯେଉଁ କଡ଼ା ଡ୍ୟୁଟିରେ ମୋ ହିସାବରେ ତାଳଚୁଆକୁ ପଶିବା ଆଶଙ୍କା ବହୁତ କମ୍। ଆଜ୍ଞା, ଏବେ ବି ଏଠାକାର ଲୋକଙ୍କ ମନରେ ଭୟ। ଏଭଳି ପରିସ୍ଥିତିରେ ଆତଙ୍କବାଦୀମାନେ ଛଦ୍ମ ବେଶରେ ଅନୁପ୍ରବେଶ କଲେ ବହୁ କ୍ଷତି ହୋଇପାରେ, ସେଥିପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି ସମୁଦ୍ର ଅଞ୍ଚଳ ପାଇଁ ଅଧିକ ପୋଲିସ ଯୋଗାଇ ଦେବା ସହିତ ନଦୀ ଓ ସମୁଦ୍ର ଭିତରେ ଅତ୍ୟାଧୁନିକ ଯନ୍ତ୍ରପାତି ଯଥା ଦୂରଗାମୀ ଯନ୍ତ୍ର ବୁଟପୁଟି ସହିତ ଅଧିକ ଫୋର୍ସ ଯୋଗାଇଥିଲେ କଡ଼ାକଡ଼ି ପେଟ୍ରୋଲିଂ କରାଗଲେ ଅନୁପ୍ରବେଶକାରୀ ପଶିବା ପାଇଁ ଭୟ କରିବେ। ତେବେ ବାଂଲାଦେଶୀମାନେ ତାଳଚୁଆକୁ ପ୍ରବେଶ କରିବାକୁ ହେଲେ ଜଳପଥ ମାଧ୍ୟମରେ ଭାରି ସହଜ ହୋଇପାରେ, ସେଥିପାଇଁ ନଦୀ ଓ ସମୁଦ୍ରରେ କଡ଼ା ପହରା ଦେବା ସହିତ ବିଭିନ୍ନ ଜେଠି ଓ ଘାଟମାନଙ୍କରେ କଡ଼ା ସୁରକ୍ଷା ବ୍ୟବସ୍ଥା ଆବଶ୍ୟକ ହୋଇପଡ଼ିଛି। ମେରାଇନ ତରଫରୁ ଆସିକି ଆମକୁ ଏଠି ବୋର୍ଡ ମାଲିକ ସବୁ ଜଣାଇ ଦିଆଯାଉଛି, ମେରାଇନ ତରଫରୁ ସାର୍ ଆସିକି ସବୁ କହୁଛନ୍ତି, କେଉଁଠି କ'ଣ ଅସୁବିଧା ହେଲେ ଆମ ମେରାଇନ ଥାନା ପାଖରେ ଅଛି, ଆମେ ସେଠି ତୁରନ୍ତ ପହଞ୍ଚିବୁ ଯାଇ। ଯେଉଁ ଆମର ପଶ୍ଚିମବଙ୍ଗକୁ ଯେଉଁ ମାଛ ଗାଡ଼ି ଏବଂ ବିଭିନ୍ନ ଯେଉଁ ବେପାରୀ ଭାଇମାନେ ରହିଲେ ଯେଉଁ ପଶ୍ଚିମବଙ୍ଗରୁ ଆସିକି ଏଠି ମଧ୍ୟ ବେପାର ବି କରୁଛନ୍ତି, ସେ କୌଣସି ନା କୌଣସି ଉପାୟରେ ମଧ୍ୟ ଲୁଚି ଛପି ଏଠି ପଶିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଆମେ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ପାଖରେ ଆମେ ନିବେଦନ କରୁଛୁ, ତେଣୁ ଆମର ଯେଉଁ ମେରାଇନ ଥାନା ରହିଛି ତାଳଚୁଆଠାରେ, ସେଥିରେ ପର୍ଯ୍ୟାପ୍ତ ପରିମାଣରେ ଷ୍ଟାଫ୍ ଏବଂ ସ୍ପିଡି ବୋଟ୍, ଅଧିକ ସ୍ପିଡି ବୋଟ୍ ଦିଆଯାଇ 24 ଘଣ୍ଟିଆ କଡ଼ାକଡ଼ି ଡ୍ୟୁଟି କରିବା ପାଇଁ ଆମେ ପ୍ରଶାସନ ପାଖରେ ନିବେଦନ କରୁଛୁ। ତେବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସ୍ଥାନୀୟ ଅଞ୍ଚଳବାସୀ ଓ ମତ୍ସ୍ୟଜୀବୀ ମିଳିତ ଭାବେ ମେରାଇନ ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରୁଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ପୁରା ସଜାଗ ରହିଛନ୍ତି ତାଳଚୁଆ ମେରାଇନ ପୋଲିସ। ପଟାମୁଣ୍ଡେଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।